ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। ଆଜି ଗୋଟେ ସମ୍ବେଦନଶୀଳ କଥା ମୁଁ କହିବି। ବାଲେଶ୍ୱର ପୋଲିସ ବିଭାଗର ଏଭଳି ଅରାଜକତା କାହିଁକି ବ୍ୟାପୁଛି? ଏହା ପାଇଁ ଦାୟୀ କିଏ? ଉତ୍ତର ଦେବ କିଏ? ଏଇ 1ରୁ 2 ମାସ ଭିତରେ ଆମେ ଦେଖିବାକୁ ଗଲେ ବାଲେଶ୍ୱର ପୋଲିସର କିଛି କର୍ମଚାରୀ ସସ୍ପେଣ୍ଡ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି। କ'ଣ ପାଇଁ? ସେମାନେ ଏତେ ସାହସ କରୁଛନ୍ତି କେମିତି? ଜିଲ୍ଲାପାଳଙ୍କ ବାସଭବନରେ ମଦମାଂସ କରିକି ଖାଇବା ଏବଂ ରାତିରେ ପାର୍ଟି ଆୟୋଜନ କରିଥିବା କିଛି କର୍ମଚାରୀ, ପୋଲିସ କର୍ମଚାରୀ ଧରା ପଡ଼ିବା ପରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ପୁଣି ତାର କିଛି ଦିନ ପରେ ପରେ ଦେଖିବାକୁ ପାଇଲୁ ଆମେ, ଆରକ୍ଷୀ ଅଧ୍ୟକ୍ଷଙ୍କ ପିଏସ୍ଓ ଯିଏ ଅଛନ୍ତି, ସେ ଲାଞ୍ଚ ମାମଲାରେ ଜଡ଼ିତ ହୋଇଛନ୍ତି ଏବଂ ନିଲମ୍ବିତ ହୋଇଛନ୍ତି। ଏବଂ ଏଇ 2-3 ଦିନ ତଳର କଥା ଆପଣ ଦେଖିଥିବେ, ଭୋଗରାଇ ଥାନାରେ କିଭଳି ଅବସ୍ଥା ହେଲା। ଜଣେ ଯୁବକକୁ ଧରିକି ଅଣାଗଲା ଥାନାକୁ, ନିସ୍ତୁକ ଅମାନୁଷିକ ଭାବରେ ମାଡ଼ ଦିଆଗଲା ଏବଂ 3 ଦିନ ଧରି ତାକୁ ଥାନାରେ ଗୋଡ଼ରେ ବେଢ଼ି ପକେଇକି ରଖାଗଲା। ଇଏ ତ ଆପଣଙ୍କର ବ୍ରିଟିଶ ଶାସନ ଠାରୁ ବି ଆହୁରି ବଳିଗଲା। ଏଭଳି ମାନସିକତା ଏମାନଙ୍କ ପାଖରେ କାହିଁକି? ଯଦି ସାଂସଦ ସେଠାରେ ପହଞ୍ଚି ନଥାନ୍ତେ ଏବଂ ସେ ପିଲାକୁ ମୁକୁଳେଇ ନଥାନ୍ତେ, ତାହେଲେ କ'ଣ ଯେ ହେଇଥାନ୍ତା ଆପଣ ଚିନ୍ତା କରନ୍ତୁ। 3 ଦିନ ଧରି ରଖିବାର ମାନେ କ'ଣ? କାରଣ କ'ଣ? ନିଶ୍ଚୟ ତା ପାଖରେ କିଛି ଅର୍ଥ ଡିମାଣ୍ଡ କରାହେଇଥିବ, ଯେଉଁ ଅର୍ଥ କିଛି ଦେଇପାରିନାହିଁ। ତେଣୁ ତାକୁ 3 ଦିନ ଧରି ସେଠି ରଖିକି ଅମାନସିକତା ଭାବରେ ଗୋଡ଼ରେ ବେଢ଼ି ପକେଇକି ରଖିଦେଇଛନ୍ତି। ଇଏ ହେଉଛି ଆମେ ଦେଖିବାକୁ ଗଲେ ଜଣେ ମଣିଷକୁ ଏଭଳି ଭାବରେ ବ୍ୟବହାର କରିବା ଜଣେ ଥାନାର ଅଧ୍ୟକ୍ଷ କେତେ ଦୂର ସମୀଚୀନ, ଆପଣମାନେ ଚିନ୍ତା କରନ୍ତୁ। ଆମେ ଦେଖୁଛୁ, ବାଲେଶ୍ୱରର ପୋଲିସ ବିଭାଗ ପ୍ରାୟ ମାସର ଦୁଇଟା କି ତିନିଟା ପ୍ରେସ୍ ମିଟ୍ ନିହାତି କରୁଛି। କେଉଁଠୁ ଚୋରଙ୍କୁ ଧରିଛି, କେଉଁଠି ଡକାୟତକୁ ଧରିଛି, କେଉଁଠି ଆପଣଙ୍କର ଡ୍ରଗ୍ସ ବେପାରୀଙ୍କୁ ଧରିଛି, ଡ୍ରଗ୍ସ ଧରିଛି, ଏ ସାଧୁ କେଉଁଠି ଡକାୟତକୁ ଧରିଛି, କେଉଁଠି ଡ୍ରଗ୍ସ ବେପାରୀଙ୍କୁ ଧରିଛି। ଏ ବହୁତ ସାଧୁବାଦର କଥା ଏବଂ ପ୍ରେସ୍ ମିଟ୍ ମଧ୍ୟ କରୁଛି ଯେ ଏଇଭଳି ଭାବରେ ଆମେ ଡକାୟତକୁ ଧରିଲୁ, ଡ୍ରଗ୍ସ ବେପାରୀଙ୍କୁ ଧରିଲୁ। ଏଠି ଗୋଟେ କଥା ଉଠେ, ବାଲେଶ୍ୱର ସଦର ମହକୁମାର ଆଖପାଖରେ ଯେତେ ଗୁଡ଼ିକ ଥାନା ଅଛି, କମ୍ ସେ କମ୍ 10ରୁ 15 କିଲୋମିଟର ଭିତରେ ଯେତିକି ଥାନା ଅଛି, ସେ ଥାନାରେ ଥିବା କନେଷ୍ଟବଳ ଭାଇମାନଙ୍କର ଏବଂ କିଛି ଅଫିସର ଭାଇମାନଙ୍କର ବଦଳି ପ୍ରାୟ ଏଇ 10ରୁ 15 କିଲୋମିଟର ଥାନା ଭିତରେ ଥିବା ଥାନାମାନଙ୍କୁ ହିଁ ବଦଳି ହେଇଥାଏ, ଅଲଗା ଜାଗାକୁ ବଦଳି ହେଇନଥାଏ। ସେମାନେ ବର୍ଷ ବର୍ଷ ଧରି ଏଇଠାରେ ଅଛନ୍ତି। ତେଣୁ ସେମାନଙ୍କର ଏଇ ଚୋରା ବେପାରୀ, ଚୋର ଡକାୟତମାନଙ୍କ ସାଙ୍ଗରେ ଗୋଟେ ଭଲ ଗାଁଠସାଣ୍ଠ ହେଇଯାଇଥାଏ ଏବଂ ସେମାନେ ସେମାନଙ୍କ ସହିତ ଭାବରେ ପରିପୂରକ ଭାବେ ଜଡ଼ିତ ହେଇଯାଇଥାନ୍ତି, ଯାହାଫଳରେ କି ଏଠି ଚୋରି, ରାହାଜାନି ଇତ୍ୟାଦି ଇତ୍ୟାଦି ବଢ଼ିବାରେ ଲାଗେ। ମୁଁ ମୋର ଯେବେଠୁ ସାମ୍ବାଦିକତା କରିଛି, ମୁଁ ଯାହା ଦେଖିଛି, ସହଦେବ ଖୁଣ୍ଟା ଥାନା ଅଞ୍ଚଳ ଥାନା ପ୍ରାୟ ବେଶୀ ଡ୍ରଗ୍ସ ବେପାରୀମାନଙ୍କୁ ଧରିଥାଏ। ଏବଂ ମୁଁ ଦେଖିଛି, ସେ ପ୍ରେସ୍ ମିଟ୍ରେ ସେ ଡ୍ରଗ୍ସ ଯେଉଁମାନଙ୍କଠୁ ଧରା ହେଇଥାଏ, ସେମାନଙ୍କର ବୟସ ପ୍ରାୟ ମ୍ୟାକ୍ସିମମ୍ ସ୍ତ୍ରୀ ଲୋକକୁ ସେମାନେ ଧରିଥାନ୍ତି ଆଉ ସେମାନଙ୍କର ବୟସ 50-60, ଏଇଭଳି ଭାବରେ ଡ୍ରଗ୍ସ ବିକୁଥିବା ଅବସ୍ଥାକୁ ବେପାରୀଙ୍କୁ ଧରା ହେଇଥାଏ। କିନ୍ତୁ ବଡ଼ ବେପାରୀ ଯେଉଁମାନେ ଡ୍ରଗ୍ସ ଆଣିକି ସେମାନଙ୍କୁ ଯୋଗାନ୍ତି, ଏମାନେ ତାକୁ ଛୋଟ ଛୋଟ ଦାନା କରିକି ବିକ୍ରି କରିଥାନ୍ତି, ସେମାନଙ୍କୁ ଧରିବା ନଜିର କାହିଁ ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ। ଏବଂ ଜଣେ ପୋଲିସ ଅଫିସରଙ୍କର ନାଁ ବି ନେବିନି, ମୁଁ କହୁଛି, ସେ ପୋଲିସ ଅଫିସରଙ୍କୁ ଦୁଇ ଦୁଇ ଥର, ତିନି ତିନି ଥର ସେଇ ଥାନାକୁ ଅଣାଯାଇଛି। କାହିଁକି ନା ସେ କାଳେ ବେଶୀ କରିତକର୍ମା, ସେ ବେଶୀ ଡ୍ରଗ୍ସ ବେପାରୀକୁ ଧରନ୍ତି। କିନ୍ତୁ ସେ ଧରିଥିବା ଯେତେ ଡ୍ରଗ୍ସ ବେପାରୀକୁ ଧରିଛନ୍ତି, ସେମାନେ ସବୁ କୋର୍ଟରୁ ଏଠି ଡ୍ରଗ୍ସ ବୋଲି ପ୍ରମାଣିତ ହେଇଥାଏ, କିନ୍ତୁ କୋର୍ଟରେ ଡ୍ରଗ୍ସ ବୋଲି ପ୍ରମାଣ ହେଇପାରେନି ଏବଂ ସେମାନେ ଆରାମରେ ମୁକୁଳି ଯାଆନ୍ତି।